যদি আপোনাৰ কামাবাবী হোৱাৰ সংকল্প বহুত মজবুত ত অসফলতা কেৱি আপোনাক ডৰেই পাৰিব নাহি কেৱল ডৰেই পাৰিব নাই নমস্কাৰ বন্ধুগণ বন্ধুগণ আপোনাক আম ইউটুব চেনেল কু স্বাগত আজিৰ এই ভিডিঅ' বিচেচ ভাৱেৰে সিংহৰাশি ব্যক্তিশেষ বহুত খাছ আৰু বহুত মহ যি যদি কয় সিংহৰাশিং অক্টোবৰ দুই হাজাৰ তেইছৰ মাছিক ৰাশি ফল ମନ୍ଥ୍ଲି ପ୍ରେଡ଼ିକ୍ସନ୍ ନେଇକି ଆସିଛି ଅକ୍ଟୋବର ଦୁଇହଜାର ତେଇଶ ଆପଣଙ୍କର କିପରି ରହିବ ଅର୍ଥାତ୍ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷା ପ୍ରେମ ବିବାହ ବୈବାହିକ ଜୀବନ କ୍ୟାରିୟର୍ ବିଜନେସ୍ କିପରି ରହିବ ଦୁଇହଜାର ତେଇଶରେ ଆଉ ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ ତା ସହିତ ଯଦି କହିବା ଏ ଯେଉଁ ଭିଡ଼ିଓ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ ଆଉ ସେ ଆଧାରରେ ଯଦି ଆପଣ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼୍ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଯେବେ ଅକ୍ଟୋବର ଦୁଇ ହଜାର ତେଇଶ ଆରମ୍ଭ ହେବ ତ ସିଂହରାଶିରେ ନବଗ୍ରହଙ୍କ ସ୍ଥିତି କିଛି ଏହିପରି ରହିବ ଫାଷ୍ଟ ହାଉସ୍ରେ ରହିବେ ଶୁକ୍ର ସେକେଣ୍ଡ ହାଉସରେ ମଙ୍ଗଳ ରହିବେ ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ କେତୁ ଆଉ ଆପଣଙ୍କର ନବମ ସ୍ଥାନରେ ରାହୁ ସହିତ ଗୁରୁ ରହିବେ ତ ଧ୍ୟାନର ସହିତ ସବୁକିଛି ଶୁଣନ୍ତୁ ଆଉ ବହୁତ ଭଲ ଭାବରେ ବୁଝନ୍ତୁ সবুঠার প্রথমে আপনার স্বাস্থ্য বিষয় কবু ত নেগেটিভ পজিটিভ সবুকিছি বিষয়ে আমি আপনার কেবু রাশির স্বামী বনি থাকে আপনার সূর্য কেউটি রে ত বিজিত রয়েবে আপনার সেকেন্ড হাউস রে তো আপনার তৃতীয় ঘরে পরিবর্তনশীল হয়েকি রহবে তৃতীয় ঘরে কুণ্ডীর ভালো মানা যাই নাই বিশেষভাবে যদি কব্যা ত সতেরো অক্টোবর কু সূর্য যেতবে প্রবেশ কৰিবে ত বিশেষভাবে সূর্য তৃতীয় ঘরে ভালো ফল দিয়ে থাকে ত স্বাস্থ্যৰ আপোনালোক বিচেছ ৰূপৰে য়ানখিব পাৰিব হেডএক্ৰ ধ্যান ৰখিব পাৰিব আপোনাৰ কুৱে বি ট্ৰাভেল কৰ সেই খাই পিৱাৰ নিজ স্বাস্থ্যৰ ভাল ভাৱেৰে আপোনাক ধ্যান ৰখিব পাৰিব তাত আপোনালোক আখিৰে জল নহব এই চবু স্থিতি বিশেষ ভাৱে দেখা দেকি মেজৰ ইছু আপোনালোকৰ দেখা দেউ নাই আপোনালোক পাঠ পঢ়াৰ স্থিতি বহুত ভাল ৰত যদি আমি কয় প্ৰত্যেক স্থিতি আপোনাৰ বহুত ভাল ৰৈ থাকে প্ৰতি ভাগৰে আপোনাৰ বহুত ভাল ৰ বৃহস্পতি ৰাহু সৈতে ৰবে তাগ আপোনালোকৰ বিচেচ ৰূপৰে দেখিব গুৰুক দৃষ্টি আপোনালোক পঞ্চম ভাগৰ যে পাৰিব আপোনাৰ চাহবে তাৰ বিচেচ ভাৱেৰে কিছু বড় কৰে আৰু পাঠ পঢ়াৰে আগকু বঢ়িব আৰু প্ৰত্যেক স্থিতি আপোনালোক বহুত বহুত ভাল ৰ କୌଣସି କମ୍ପିଟିସନ୍ରେ ଆପଣ ମଧ୍ୟ ଯାଇପାରିବେ ନିଜ ପାଠପଢ଼ାରେ ଆଗକୁ ମଧ୍ୟ ବଢ଼ିବେ କିଛି ଭଲ ମଧ୍ୟ କରିବା ପାଇଁ ଆପଣ ଚାହିଁପାରନ୍ତି କିନ୍ତୁ ରାହୁଙ୍କ ସହିତ ଗୁରୁଙ୍କର ସ୍ଥିତି କାହାର ଭଡ଼କାବାରେ ଆପଣ ଆଦୌ ବି ଆସନ୍ତୁ ନାହିଁ କାହାର କଥାରେ ଆପଣ ପଢ଼ନ୍ତୁ ନାହିଁ କୌଣସି କଥାରେ ଆପଣ ଆସନ୍ତୁ ମଧ୍ୟ ନାହିଁ ଆପଣ ଆପଣଙ୍କ ଦିଲ୍ର କଥା ଶୁଣନ୍ତୁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ এক্সাম দেওয়া চিন্তা তবে একজাম আপনার দিয়ে পেয়ে স্থিতি আপনার বহুত ভালো রভ রেসনিপ বিষয়ে যদি আমি বিশেষভাবে কব্যা তো রাশির মালিক বনতি সূর্য তো সূর্য তৃতীয় ভাগে যেহেতু আসবে তো সূর্য গুরু দুই জনক দৃষ্টি আপনার বহুত ভালো রহব সতর অক্টোবর পরে পুঁথে প্যাচপ হবার্ভাবনা রয়েছে কথাবার্তা মধ্যে আপনার করে পে ଆପଣଙ୍କର ମନରେ ଯେବେ ବିଶେଷ ଭାବରେ ଫିଲିଙ୍ଗସ୍ ଆସିବ କିଛି ନୂଆ ସ୍ଥିତି ଆସିବ ତ ଆପଣଙ୍କୁ ବହୁତ ପଜିଟିଭ୍ ସ୍ଥିତି ଦେଖିବାକୁ ମିଳିବ ଯାହା ଚାହିଁବେ ସେସବୁ କରିବେ ଆଟାଚମେଣ୍ଟ ମଧ୍ୟ ଆପଣଙ୍କର ବଢ଼ିବ ସୂର୍ଯ୍ୟ ଗୁରୁ ଓ ଗୁରୁ ସୂର୍ଯ୍ୟଙ୍କୁ ଦେଖିବେ ତ ଦୃଷ୍ଟିରେ ବଢ଼ିଆ ସଫଳତା ମିଳିବ ଆପଣଙ୍କ ମ୍ୟାରେଜ୍ ଲାଇଫ ବିଷୟରେ ଯଦି ଆମେ ଆଲୋଚନା କରିବା ତ ବୈବାହିକ ଜୀବନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ সপ্তম ভাগৰ মালিক আপোনাৰ বনি থাকে শনিদেৱ ত নিজ ঘৰে ৰবে ত বৰ্তমানৰ স্থিতি আপোনালোক বহুত ভাল ৰহিব শনিদেৱ যেবে নিজ ঘৰে ট্ৰাঞ্জলে কৰাৰিড লাইফ বহুত ভাল ৰহিব প্ৰত্যেক স্থিতি আপোনাৰ ভাল হ'ব চাহে কিছু প্ৰব্লেম হ'ব মাৰেড লাইফৰ স্থিতি আপোনাৰ ভাল ৰহিব ভাল আটাচমেণ্ট আপোনালোক বনিব গোটেই ভাল ফিলিংছ আপোনালোক আচিব ତ କେଉଁଠି ନା କହିବେ ମ୍ୟାରେଜ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ କିନ୍ତୁ ଆପଣଙ୍କ ଭିତରେ ଜିଦ୍ ରହିବ ଜନ୍ମରୁ କିଛି ନୂଆ କରିବାର ସ୍ଥିତି ଆପଣଙ୍କ ପାଇଁ ଦେଖିବାକୁ ମିଳିବ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ବିଶେଷ ରୂପରେ ଦେଖିବା ପାଇଁ ମିଳିବ ଏହା ସହିତ ଯଦି ବିଶେଷ ଭାବରେ କହିବା ସଫଳ ମଧ୍ୟ ଆପଣ ହେବେ ତା ସହିତ ଆପଣଙ୍କର ସପ୍ତମ ଭାଗର ମାଲିକ ଯେହେତୁ ଶନି ତ ସ୍ଥିତିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଆସିବ ଚାହିଁବେ ଯାହା ସେସବୁ ଆପଣ ପାଇ ମଧ୍ୟ ଯିବେ ଲାଭ ହିଁ ଲାଭ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ ଆପଣଙ୍କ ଭାଗ୍ୟ କ୍ୟାରିୟର ବିଜନେସ୍ ବିଷୟରେ ଯଦି ଆମେ ଆଲୋଚନା କରିବା ତ ଭାଗ୍ୟର ମାଲିକ ବନେଇଥାନ୍ତି ଆପଣଙ୍କର ବିଶେଷ ଭାବରେ ମଙ୍ଗଳ ଗ୍ରହ ଆଉ କ୍ୟାରିୟର ବନେଇଥାନ୍ତି ଶୁକ୍ର ତ ମଙ୍ଗଳ ଯେତେବେଳେ ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ ତ ଆରମ୍ଭରୁ ହିଁ କରିବେ ଅକ୍ଟୋବର ଆରମ୍ଭରୁ ହିଁ କରିବେ ତ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ଆପଣଙ୍କ ଭାଗ୍ୟରେ ପଡ଼ିବ ଆଉ ତୃତୀୟ ଭାଗରେ ଏତେ ଭଲ ପରିଣାମ ଦେବେନି ତ ମଙ୍ଗଳ ତୃତୀୟ ଘରେ ଯେବେ ପ୍ରବେଶ କରିବେ ଭାଗ୍ୟ ଆପଣଙ୍କୁ ସାଥ ଦେବ କିନ୍ତୁ ବିଶେଷ ଭାବରେ ଯଦି ଆମେ କହିବା ଏତେ ଖାସ୍ ସ୍ଥିତି ରହିବ ନାହିଁ କିନ୍ତୁ ମଙ୍ଗଳ ଯେତେବେଳେ ଆପଣଙ୍କର ଫୋର୍ଥ ହାଉସ୍କୁ ଟ୍ରାଞ୍ଜେଟ୍ କରିବେ ତ ନଭେମ୍ବରରେ ବିଶେଷ ଭାବରେ ବହୁତ ହି ଭଲ ସ୍ଥିତି ରହିବ কিছুবি নোৱাৰি আপোনাৰ ত কৰি পাৰিব অক্টোবৰৰে নকৰকি নৱেম্বৰ আপোনাৰ কৰো কাফি উত্তম ৰ মংগল নিজ ঘৰে প্ৰৱেশ কৰিৰে তেচভাৱে যদি কয় অক্টোবৰ এতিয়া ভাল স্থিতি ৰবিব নে কিন্তু নৱেম্বৰ আপোনালোকে পূৰা চাৰ চাণ্ লাগিব যাওঁ আপোনাক বহুত সাৰা এফৰ্ট লাগিব পাৰিব বহুত পৰিশ্ৰম কৰিবক পাৰিব কাৰিঅৰ বিষয়ে যদি আমি আলোচনা কৰিব ত শুক্ৰ আপোনালোকৰ টেন্থ হাউচৰ ল'ড বনিকি ফাৰষ্ট হাউচৰে ৰবে আপোনালোকৰ যেব শুক্ৰ ফাৰষ্ট হাউচৰে আপোনালোকৰ ৰবে তেন্থ লি প্ৰথম ভাগ ৰে তাম আপোনাৰ আচিব আৰু বহুত ভাল ভাৱে আপোনাৰ কাম কোনকি আগক বঢ়িব শুক্ৰ নিজ ঘৰে ৰ ফাষ্ট হাউচৰে ত শুক্ৰ দ্বাদশ ঘৰে ৰ আপোনাক চিডিডা আপোনাৰ লাগি থাকে কামৰে মন লাগে নাই ଆପଣ ଆପଣଙ୍କ କାମକୁ ନା କରିବାରେ ଏପରି ସ୍ଥିତି ମଧ୍ୟ ବନିଥାଏ ଶୁକ୍ର ଫାଷ୍ଟ ହାଉସରେ ରହିବେ ତ ଆପଣ କାମକୁ ପଜିଟିଭ୍ ଭାବରେ କରିବେ ହୋଇପାରେ ତାରିଫ ହୋଇପାରେ ଆଚିଭମେଣ୍ଟ ହୋଇପାରେ ସେସବୁରେ ମଧ୍ୟ ଆପଣ ଆଗକୁ ବିଶେଷ ଭାବରେ ବଢ଼ିବେ କାରଣ ଶୁକ୍ର ଫାଷ୍ଟ ସୂର୍ଯ୍ୟ ନିଚ ଘରେ ରହୁଛନ୍ତି ତ ଆମେ ଆପଣଙ୍କୁ କିଛି ଉପାୟ କହିବୁ ଉପାୟ ବିଷୟରେ ମଧ୍ୟ ଆପଣ କରିପାରିବେ କେବେ କେବେ ହୋଇଥାଏ କି ଆପଣଙ୍କୁ ଯେଉଁ ପ୍ରେଜେଣ୍ଟ କରିବାର ସ୍ଥିତି তাহতনশীল ৰান ৰখ যদি বিজনেছ বিষয়ে ক'বা তভেন্থৰ লৰ্ড শনি আপোনাৰ ৰবে ত শনি নিজ ঘৰে ৰবে ত বহুত ভাল স্থিতি ৰবিব বেপাৰৰে বহুত ভাল ৰেজল্ট আপোনাক মিলিব লুহা কাৰখানে কাম কৰোঁ ইম্পৰ্ট এসপৰ্ট কাম কৰোঁ সেই স্থিতি বহুত ভাল ৰুৰ এণ্ড ট্ৰাভেল ট্ৰাঞ্চপোৰ্ট কাম টিলি স্থিতি আপোনাৰ বহুত ভাল ৰ ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ ନୂଆ କାର୍ଯ୍ୟରେ ମଧ୍ୟ ବୃଦ୍ଧି ହେବ କ'ଣ ଉପାୟ କରିବେ ସିଂହରାଶି ବ୍ୟକ୍ତିମାନେ ଉପାୟ ସ୍ୱରୂପ ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ସବୁଠାରୁ ଭଲ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ତା ସହିତ ଦ୍ୱିତୀୟରେ ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ ଓଂ ଗ୍ରାଙ୍ଗ୍ ଗ୍ରୀଙ୍ଗ୍ ଶଙ୍ଂ ସୂର୍ଯ୍ୟ ଏ ନମ ଏ ମନ୍ତ୍ରର ଶହେ ଆଠ ଥର ଜପ କରନ୍ତୁ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ দ্বাৰা মিতিৰে আপোনালোকৰ সুফলতা মিলিব হনুমান চালিচাৰপোন পাঠ কৰোঁ তাৰ দেখি আপোনাক কেতিয়া শুভ ফল মিলিবমিতি লাগিলে ভিডিঅ' আমাক লাইক কৰোঁ চেনেল কৰ আৰু চেনেল যদি নাচিছিল চেনেলটো সবসক্ৰাইব কৰোঁ ধন্যবাদ